ମୋର ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ, ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଟିକେ slang language, dual meaning video ବନେଇବା ପୂର୍ବରୁ ଟିକେ ଭାବି ନିଅନ୍ତୁ, ଆପଣଙ୍କ ଭିଡ଼ିଓକୁ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ତାଙ୍କ ଉପରେ କି ପ୍ରଭାବ ପଡ଼ିବ ଆପଣଙ୍କ ଡୁଆଲ ମିନିଂର ଭିଡ଼ିଓ। ଆମର ଚାଲିଛି ସଫଲ ଇଲାଇଚି, କେବଳ ସଫଲ ଇଲାଇଚି। तंबाकू, गुटखा, पान मसाला, सुपारी घातक सिद्ध होता है। अंकल, आपको ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ तहे दिल से ସ୍ୱାଗତ କରୁଛି। ଆଜି ଆମେ କଥା ହେବା ଆମର ପ୍ରିୟ ଓଡ଼ିଆ ଇଣ୍ଡଷ୍ଟ୍ରିର ହିରୋ ବାବୁସାନ ମହାନ୍ତିଙ୍କ ବିଷୟରେ। କ'ଣ କହିଲ? ସବୁ କଥା କହିଦେବି? ଠିକ୍ ଅଛି। ମୁଁ ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଏ ଭିଡ଼ିଓଟି କେବଳ ଆଉ କେବଳ ସମାଜର ମଙ୍ଗଳ ଏବଂ କିଛି ଭଲ ବାର୍ତ୍ତା ଆପଣଙ୍କ ପାଖକୁ ଯିବ, ସେଇଥିପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। ଆଉ ନା ମୋର କୌଣସି ବାବୁସାନ ଭାଇଙ୍କ ସହିତ କୌଣସି ପର୍ସନାଲି ଦୁଶ୍ମନୀ ଅଛି। ମୁଁ ବାବୁସାନ ଭାଇକୁ ନା, ସର୍ବପ୍ରଥମେ କହି ରଖୁଛି, ମୁଁ ବାବୁସାନ ଭାଇକୁ ନା ଟ୍ରୋଲ୍ କରୁଛି, ନା କୌଣସି ରୋଷ୍ଟିଂ କରୁଛି। ଯେଉଁଟା ସତ, ସମାଜର ମଙ୍ଗଳ ପାଇଁ ମୁଁ ଏ ଭିଡ଼ିଓଟି ଆପଣଙ୍କ ଆଖି ଆଗକୁ ରଖୁଛି। ଆପଣମାନେ ଟିକେ ଧୈର୍ଯ୍ୟ ସହକାରେ ଦେଖନ୍ତୁ ଏବଂ ଆପଣ ଡିସାଇଡ଼୍ କରନ୍ତୁ କେଉଁଟା ଠିକ୍, କେଉଁଟା ଭୁଲ। ଆଉ ଟିକେ ଆପଣ ଏ ଭିଡ଼ିଓଟିକୁ ଦେଖି ନିଅନ୍ତୁ। ଆଜ୍ଞା, କ'ଣ କହିଲ? ଓହୋ, ବାବୁସାନ ଭାଇଙ୍କ ଘର କେଉଁଠି? ତାଙ୍କର ପ୍ରପାର ଘର ହେଉଛି ବାରିପଦା, ମୟୂରଭଞ୍ଜରେ। ଆପଣମାନେ ପିଲାଟି କ'ଣ କହୁଛି, ଭିଡ଼ିଓଟିକୁ ଦେଖି ନିଅନ୍ତୁ। ତାପରେ ଆପଣମାନେ ଜମା ଟେନସନ୍ ନିଅନ୍ତୁନି, ଆରାମସେ ବସି ଦେଖନ୍ତୁ, ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେକୁ ଆପଣମାନଙ୍କୁ ମୁଁ ପୁରା ବୁଝେଇବି ଭିଡ଼ିଓର ମାନେ, ଆପଣମାନେ ନିଜେ ଜାଣିପାରିବେ କେଉଁଟା ଠିକ୍, କେଉଁଟା ଭୁଲ। ଆମ ଗଡଫାଦର ବାବୁ ଭାଇ। ଆଉ ଦେଖି ନିଅନ୍ତୁ, ଏ ପିଲାମାନେ ବାବୁସାନ ଭାଇଙ୍କୁ ନିଜର ଗଡ଼ଫାଦର, ମତଲବ ଆଇଡ଼ିଆଲ ଭଗବାନ ବୋଲି ମାନୁଛନ୍ତି। ଆଉ ଏ ପିଲାଟି କ'ଣ କରିଛି, ଟିକେ ଦେଖି ନିଅନ୍ତୁ। ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଟିକେ ଧ୍ୟାନ ଦେଇକି ଦେଖି ନିଅନ୍ତୁ। ଆମ ବାବୁସାନ ଭାଇ ଓଡ଼ିଆ ଇଣ୍ଡଷ୍ଟ୍ରିର ନମ୍ବର 1 ହିରୋ, ଆଉ ତାଙ୍କୁ ଆମ ଓଡ଼ିଶାବାସୀ ବହୁତ ଭଲ ପାଆନ୍ତି, ଆଉ ସିଏ ବହୁତ ଭଲ। ଆଜ୍ଞା, କ'ଣ କହିଲ? ଆରେ, ସେ ପଛ ଆଡ଼ୁ କହୁଛନ୍ତି ବାବୁସାନ ଭାଇ ବହୁତ ଖରାପ। ତମେ ଖରାପ, ତମେ କହୁଛ ଆମ ବାବୁସାନ ଭାଇକୁ ଖରାପ। ବାବୁସାନ ଭାଇ ଖରାପ ନୁହନ୍ତି, ସେ ବହୁତ ଭଲ। ଆମେ ତାଙ୍କୁ ଗଡ଼ ଫାଦର ବୋଲି ମାନୁ, ନିଜର ଆଇଡଲ ବୋଲି ମାନୁ, ଆଉ ତାଙ୍କୁ ଆମେ ଭଗବାନ ବୋଲି ମାନୁଛୁ। ଆଉ ଭଗବାନ କେବେ ଖରାପ ହେଇପାରନ୍ତି କି? ସେଇଭଳି ବାବୁସାନ ଭାଇ ଟୋଟାଲ ଖରାପ ନୁହେଁ, ତମେ ମାନେ ମିଛ କହୁଛ। ଆଚ୍ଛା, ମୁଁ ବୁଝିପାରିଲି, ବାବୁସାନ ଭାଇଙ୍କୁ ବ୍ଲେମ୍ କରିବା ତୁମର ଉଦ୍ଦେଶ୍ୟ। ଆମ ଗଡ଼ଫାଦର କେବେ ଭୁଲ ହେଇପାରିବେ ନାହିଁ। ଆମ ଗଡ଼ଫାଦର, କ'ଣ କହିଲ? ଗଡ଼ଫାଦର? ଆରେ, ତମ ଗଡ଼ଫାଦର କ'ଣ କରୁଛନ୍ତି, ଟିକେ ଭିଡ଼ିଓରେ ଦେଖି ନିଅନ୍ତୁ। ତାପରେ ପରେ କଥା ହେବା। ମୁଁ ଆପଣଙ୍କ ସହିତ କଥା ହେଉଛି। ଟିକେ ତମ ଗଡ଼ଫାଦର କ'ଣ କହୁଛନ୍ତି ଆଉ କ'ଣ ଦେଖନ୍ତୁ, ଟିକେ ଶୁଣି ନିଅନ୍ତୁ ଆଉ ଟିକେ ବୁଝି ନିଅନ୍ତୁ। ଓଡ଼ିଶାରେ ଆମର ଚାଲିଛି ସଫଲ ଇଲାଇଚି, କେବଳ ସଫଲ ଇଲାଇଚି। ସବୁ ଗଳି, ସବୁ ଛକରେ ସଫଲ ମହକି ଯାଏ ରେ। ପୁରୀର ନୌକା ବି ସଫଲର ସ୍ୱାଦ ବାଛେ ରେ। ଛଉ ନାଚୁଥିବା ମୁହଁ ବି ସଫଲର ସ୍ୱାଦ ଆଜି ପାଇ ଯାଇଛି। ପ୍ରତିଟି ଓଡ଼ିଆ ସଫଲର କଥା କହେ ରେ। ସବୁ ସମୟ ଓଡ଼ିଶାର ସ୍ୱାଦ ଚାଖେ ସଫଲର। ओरल कैंसर कैसे होता है? तो चूना तंबाकू जो आप रखते हैं, तो that is one main reason for cancer। जो बड़े बड़े लोग एडवर्टाइजमेंट करते हैं ना, cricketers and film stars and all, they should not do that because children follow that। ଆମ ଗଡ଼ଫାଦର ଗୁଟୁକା ତମ୍ବାଖୁ ଲୋକକୁ କ୍ୟାନ୍ସର ବିକୁଛନ୍ତି, ତାହେଲେ ବି ସିଏ ଗଡ଼ଫାଦର। ଠିକ୍ ଅଛି, ଆମେ ତାଙ୍କ ବିଷୟରେ କିଛି କହିବୁ ନାହିଁ। ଆମର କ୍ୟାନ୍ସର ବିକୁଛନ୍ତି, ଠିକ୍ ଅଛି। ଆଉ ଟିକେ ଭିଡ଼ିଓ ଦେଖି ନିଅନ୍ତୁ। ଏ ଭାଇମାନଙ୍କର ତମ୍ବାଖୁ ଖାଇଲା ପରେ କି ଅବସ୍ଥା ହୋଇଛି, ଟିକେ ଦେଖି ନିଅନ୍ତୁ। ଏ ଭିଡ଼ିଓଟିକୁ ଦେଖନ୍ତୁ। ହ୍ୟାଲୋ, ଜୟ ଜଗନ୍ନାଥ। ଗୋଟେ ଭାଇ ହିସାବରେ, ଗୋଟେ ସାଙ୍ଗ ହିସାବରେ, ଗୋଟେ ମଣିଷ ହିସାବରେ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବି। ମୋ ଅନୁରୋଧ ରକ୍ଷା କରିବେ। Please don't take tobacco। ଗୁଟକା ଖାଆନ୍ତୁନି, ଟବାକୋ ଖାଆନ୍ତୁନି, ସିଗାରେଟ୍ ପିଅନ୍ତୁନି। ନିଜେ ଭୋଗିଛି, ବହୁତ କଷ୍ଟ ପାଇଛି। ଅନ୍ୟ କାହାକୁ ଆଉ ସେ କଷ୍ଟ ପାଇବାର ଦେଖିପାରିବିନି। ସବୁ ଜଗନ୍ନାଥଙ୍କୁ ଧ୍ୟାନ ପୂର୍ବକ ପ୍ରାର୍ଥନା କରୁଛି, ଯେଉଁମାନେ ଟବାକୋ, ସିଗାରେଟ୍, ଗୁଟକା ଖାଉଛନ୍ତି, ଛାଡ଼ି ଦିଅନ୍ତୁ। ଏ ତମ ବାବୁସାନ ଭାଇ କ'ଣ ବିକୁଛନ୍ତି? କ୍ୟାନ୍ସର ବିକୁଛନ୍ତି ଲୋକଙ୍କୁ, ସର୍ବସାଧାରଣକୁ କ୍ୟାନ୍ସର ବିକୁଛନ୍ତି। ଯେଉଁମାନେ ଆମେ ତାଙ୍କୁ ଭଗବାନ ଭାବୁଛୁ, ସେ ଆମକୁ କ୍ୟାନ୍ସର ବିକୁଛନ୍ତି। ତ ବାବୁସାନ ଭାଇ କ'ଣ ବିକୁଛନ୍ତି? କ୍ୟାନ୍ସର ବିକୁଛନ୍ତି। କ'ଣ କହିଲ? ଓହୋ, ତମର କହିବାର ମାନେ ଏଇଟା ପୁରୁଣା ଭିଡ଼ିଓ। ତାହେଲେ ଭୁଲଟା ଭୁଲ ନୁହଁ, ପୁରୁଣା ଭିଡ଼ିଓ, ବାବୁସାନ ଭାଇକୁ ଆମେ ବ୍ଲେମ୍ କରୁଛୁ। ଠିକ୍ ଅଛି, ତାହେଲେ ଭୁଲଟା କେବେ ତମ ଆଖି ଆଗରେ ଭୁଲ ନୁହଁ। ଭିଡ଼ିଓକୁ ଆପଣ ଦେଖିପାରିଲେ, ଭଲ ଭାବରେ ବୁଝିପାରିଛନ୍ତି। ଆପଣ ଏଇ ବାବୁସାନ ଭାଇଙ୍କର ଟିକେ ଟିକେ ଭୁଲ ପାଇଁ ହଜାର ହଜାର ଗରିବ। ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବା ସହିତ କ୍ୟାନ୍ସରରେ ପଡ଼ିକି ମରୁଛନ୍ତି। ଆପଣମାନେ ବୁଝନ୍ତୁ ଏ କଥାଟିକୁ। ଆଉ ଏବେ କ'ଣ କହିବି, ଛୋଟ ଛୋଟ ପିଲାମାନେ ବି ଗୁଟକା ତମ୍ବାକୁ ଖାଉଛନ୍ତି। ସେମାନେ ଭାବୁଛନ୍ତି ଆମ ଗଡ଼ଫାଦର ଯଦି ଆମକୁ ଖାଇବା ପାଇଁ ବତଉଛନ୍ତି, ଆମ ଗଡ଼ଫାଦର କ'ଣ ଆମକୁ କ୍ୟାନ୍ସର ଦେଉଛନ୍ତି ଯେ ଖାଇଲା ପରେ କ୍ୟାନ୍ସର ହେବ? ଗଡ଼ଫାଦର କହୁଛନ୍ତି ମାନେ ସେଟା ଭଲ ହେଇଥିବ। ସେଇଥିପାଇଁ ଛୋଟ ଛୋଟ ପିଲାମାନେ ବି ଏବେ ଆପଣଙ୍କର ସେଇ ଭିଡ଼ିଓ ଦେଖିକି ଟିକେ ଛୋଟ ଛୋଟ ପିଲାମାନେ ଏବେ ବି ଆପଣଙ୍କର ତମ୍ବାକୁ ଖାଇବାରେ ଲାଗିଛନ୍ତି, ଗୁଟକା ଖାଇବାରେ ଲାଗିଛନ୍ତି। ଯଦି ପଚାରିଲା ବେଳକୁ କ'ଣ ତମେମାନେ କ'ଣ ପାଇଁ ଖାଉଛ ନା, ଆମ ଗଡ଼ଫାଦର ଖାଉଛନ୍ତି, ଆମ ଭଗବାନ ଖାଉଛନ୍ତି, ବାବୁସାନ ଭାଇ କହୁଛନ୍ତି ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ବା ବାବୁ ଭାଇ, ବା ବାବୁ ଭାଇ, ତମେ ବହୁତ ଧନ୍ୟ, ଧନ୍ୟ ତମେ ଭାଇ। ଆଉ ଆପଣମାନେ ଟିକେ ଧୈର୍ଯ୍ୟ ଧରି ଦେଖନ୍ତୁ। ମୁଁ ବାବୁସାନ ଭାଇଙ୍କର ତ ଖରାପ ଗୁଣ କହିଲେ, ଆଉ ତାଙ୍କର ଭଲ ଗୁଣ ବି ବହୁତ ଅଛି। ମୁଁ ଭଲ ଗୁଣ ବି ଆପଣମାନଙ୍କୁ କହିବି। ଆପଣମାନେ ଟିକେ ଭାବିକି ଦେଖନ୍ତୁ, ଗୋଟେ ବୁଢ଼ୀ ମାଆର ପୁଅଟିଏ ଗୁଟକା ତମ୍ବାକୁ ଖାଇ କ୍ୟାନ୍ସରରେ ମରିଗଲା, ଆଉ ସେ ବୁଢ଼ୀ ମାଆର ଅବସ୍ଥାଟି କ'ଣ ହେବ? କ'ଣ ସେ ବୁଢ଼ୀ ମା ଭୋକ ଉପାସରେ ମରିବ? ତାକୁ ଆହା କହିବା ପାଇଁ କେହି ଅଛନ୍ତି ନା ଦୁଇ ଉଳି ଦୁଇ ମୁଠା ଖାଇ ସେ କାମ କରି ଖାଇପାରିବ? ଆଉ ଆପଣମାନେ କୁହନ୍ତୁ, ଏହାର ଦାୟୀ କିଏ? ହଉ ଛାଡ଼, ଆପଣ ଟିକେ ଏ ଭିଡ଼ିଓକୁ ଦେଖି ନିଅନ୍ତୁ। नो भाई, ओनली गाइस। ଏ ବାବୁ, ଗାଡି ସାଇଡ୍ କର, ଗାଡି ସାଇଡ୍ କର। ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ। ଗାଡି ସାଇଡ୍ କର, ଗାଡି ସାଇଡ୍ କର। ଆମେ ଯାହାକୁ ଭଗବାନ ମାନୁଛୁ, ଗଡ୍ ଫାଦର ମାନୁଛୁ, ତାଙ୍କର କୌଣସି ପର୍ସନାଲ ଲାଇଫ୍ ନଥାଏ। ଆଉ ସେ ପର୍ସନାଲ ହିରୋ ନୁହେଁ, ଆମ ଓଡ଼ିଶାର ହିରୋ। ଆଉ ତାଙ୍କର ପ୍ରତ୍ୟେକ ଭଲ କଥା ବି ଆମ ଉପରେ ପ୍ରଭାବ ପକାଇବ, ତାଙ୍କର ଖରାପ କଥା ବି ଆମ ଉପରେ ପ୍ରଭାବ ପକାଇବ। ଏଇଥିପାଇଁ ଆମେ ତାଙ୍କୁ ଆଇଡ଼ିଆଲ ମାନୁ ଆଉ ଆମର ହିରୋ ବୋଲି ମାନୁ। ଯେବେଠୁ ତାଙ୍କର ସେ ଗୁଟକା ଏଡ଼ କଲେ, ସେବେଠୁ ମୁଁ ତାଙ୍କୁ ସ୍କ୍ରାଚ୍ ମାରିଦେଲି ଆଉ ତାଙ୍କୁ ଦେଖୁ ହିଁ ନଥିଲି। ଆମ ଘରେ କାହାକୁ ଦେଖିବା ପାଇଁ ମନା କରୁଥିଲି, କାରଣ ଆମ ଘରେ ତାଙ୍କୁ ସମସ୍ତେ ଆଇଡ଼ିଆଲ ମାନୁଥିଲେ ଆଉ ତାଙ୍କ ଫିଲ୍ମ ସବୁବେଳେ ଦେଖୁଥିଲେ। ଆଉ ଏମିତି କୀର୍ତ୍ତି କଲେ କ'ଣ ଦେଖିବ ତାଙ୍କ ଭିଡ଼ିଓ? ଆଉ ଆପଣମାନେ ଏ ଭିଡ଼ିଓ ଟିକେ ଦେଖି ନିଅନ୍ତୁ। ଏ ଭିଡ଼ିଓଟି ମନକୁ ଛୁଇଁଲା, ସେଇଥିପାଇଁ ମୁଁ ବାଧ୍ୟ ହେଲି ବାବୁସାନ ଭାଇଙ୍କ ବିଷୟରେ ଗୋଟିଏ ଭିଡ଼ିଓ ବନିବା ପାଇଁ। ଆଉ ଏ ଭିଡ଼ିଓ ଦେଖି ନିଅନ୍ତୁ, ବାବୁ ଭାଇଙ୍କର ଭଲ ଗୁଣ ଟିକେ ଦେଖି ନିଅନ୍ତୁ। ଫ୍ୟାନ୍ ଆପଣଙ୍କର ଟାଟୁ କରିଛନ୍ତି ଛାତିରେ। ଅଜୁ। ଆଜ୍ଞା। ଅଜୁ, ହଁ, ଯେ ତା ବାପା ମା ମୋ ଉପରେ ବହୁତ ରାଗିଥିବେ ଯେ ମୁଁ ମନା କାହିଁ କଲିନି, ତାକୁ ବୁଝେଇଲିନି କାହିଁକି। କାହିଁକିନା ମୁଁ କେବଳ ଗୋଟେ କଳାକାର ଏବଂ ମୋତେ ସେମିତି ଦେଖିବା ଉଚିତ, ଏତେ ଉପରେ ମୋତେ ରଖିବା ଉଚିତ ନୁହେଁ। ସେ କରିଦେଇଛି ଇମୋସନାଲ୍ ହେଇକି। ତାପରେ ବି ମୋ ଘରକୁ ଆସିଥିଲା, ମୁଁ ତାକୁ ବୁଝେଇଲି, ହେଲେ ବି କରିଦେଇଛି। ବହୁତ ବହୁତ ଧନ୍ୟବାଦ ଜଣେଇବି। ତା ସାଙ୍ଗରେ ମୁଁ ଆଉ କହିବି ବି ଅନ୍ୟମାନଙ୍କୁ ଯେ ଏମିତି କରିବେ ନାହିଁ ଏବଂ ବୁଝେଇବି ଅନ୍ୟମାନଙ୍କୁ ଯେ ଟାଟୁ କରିବେ ବାପା ମାଆଙ୍କର କରନ୍ତୁ, ମହାତ୍ମା ଗାନ୍ଧୀଙ୍କର କରନ୍ତୁ, ଶିବଙ୍କର କରନ୍ତୁ, ହନୁମାନଙ୍କର କରନ୍ତୁ। ଆମ ଗଡଫାଦର ବାବୁ ଭାଇ। ଅଜୁ କହିବା କଥା କି ବାପା ମା ଛାତି ଭିତରେ, ବାବୁସାନ ମୋ ଛାତି ଉପରେ। ମୁଁ ଆଉ ଥରେ କହିବି, ବହୁତ ଇମୋସନାଲ୍ ଲାଗିଲା କରିକି, କିନ୍ତୁ ରାମଚନ୍ଦ୍ରଙ୍କର କରନ୍ତୁ, ହନୁମାନଙ୍କର ଟାଟୁ ସେ କରନ୍ତୁ। ଆପଣଙ୍କୁ ରାମଚନ୍ଦ୍ର ମାନୁଥିବେ ଆଉ ସେ ଭୁଲ କଥା। ଆପଣଙ୍କୁ ହନୁମାନ ବୋଲି। ଭୁଲ। ଟାଟୁ ବି କରିବି। ସେ କହୁଛନ୍ତି ରାମ ସୀତା କରିବ। ଭୁଲ କଥା, ଭୁଲ। ଅଜୁ ନାମକ ପିଲା ତା ଛାତିରେ ବାବୁସାନ ଭାଇଙ୍କର ଟାଟୁ କଟେଇଛି। ବାବୁସାନ ଭାଇ ମୋ ହୃଦୟରେ ଅଛନ୍ତି। ବାବୁସାନ ଭାଇକୁ ମୁଁ ବହୁତ ଭଲ ପାଏ। ଆଉ ବାବୁସାନ ଭାଇ କ'ଣ କଲେ ନା, ତାଙ୍କୁ ଏନକରେଜ୍ ନ କରିକି ତାଙ୍କୁ ଏମିତି କରିବା ପାଇଁ, ଯୁବପିଢ଼ିକୁ ଏମିତି କରିବା ପାଇଁ ମନା କଲେ। ଏମିତି କରନ୍ତୁନି, ଯଦି କରିବାର ଅଛି ତମେ ରାମଚନ୍ଦ୍ରର କର, ବଜରଙ୍ଗବାଲିର କର, ନିଜ ବାପା ମାଆର କର, ମହାତ୍ମା ଗାନ୍ଧୀର କର, କିନ୍ତୁ ମୋର କରନି। ଆଉ ସେ ବହୁତ ଭଲ ଆଡ଼ଭାଇସ୍ଟେ ଦେଲେ ଆଉ ଯୁବପିଢ଼ିକୁ ବି ସଚେତନ କଲେ ଯେ ଏମିତି ଭୁଲ ଆପଣମାନେ କେବେ କରନ୍ତୁ ନାହିଁ। ତାପରେ ବି ଆଉ ଗୋଟେ କଥା ଭଲ ଲାଗିଲା ଯେ ସିଏ କହିଲେ ଯେ ତାଙ୍କ ଅଜୁର ବାପା ମା କି ବାବୁସାନ ଭାଇ ମନା କଲେନି। ସେଇପାଇଁ ବାବୁସାନ ଭାଇ ବି ଦୁଃଖିତ ଅଛନ୍ତି ଏବଂ ବାବୁସାନ ଭାଇ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି ଯେ କେହି ଆମ ଭଳି ସେଲିବ୍ରିଟିର ଟାଟୁ ଆଙ୍କନ୍ତୁ ନାହିଁ। ଯଦି ଆଙ୍କିବାର ଅଛି, ନିଜ ମା ବାପାର ଆଙ୍କନ୍ତୁ। ମୁଁ ଶେଷରେ ବାବୁସାନ ଭାଇଙ୍କୁ ଗୋଟେ କଥା କହିବି। ଯଦି ଆପଣଙ୍କ ପାଖରେ ପହଞ୍ଚିଲା ବାବୁସାନ ଭାଇ, ଏ ଭିଡ଼ିଓଟିକୁ ଆପଣ ଦେଖିବେ, ଲାଷ୍ଟ ଯାଏଁ ଦେଖିବେ। ଆପଣ ମାନନ୍ତୁ, ଆପଣ ଗୋଟେ ଧଳା ଟି ସାର୍ଟ ପିନ୍ଧିଛନ୍ତି। ସେ ଧଳା ଟି ସାର୍ଟ ପିନ୍ଧିବାକୁ ବହୁତ ଭଲ ଲାଗେ, ଧଳା ପିନ୍ଧିବାକୁ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ। ଯଦି ସେଇଥିରେ ଗୋଟେ କାଦ ଛିଟା ଲାଗିଯାଏ ନା, ତାକୁ ଛଡ଼ିବା ପାଇଁ ବହୁତ କଷ୍ଟ ହୁଏ। ସେମିତି କଥା ବାବୁସାନ ଭାଇ, ଆପଣ ତ ବହୁତ ଭଲ, ମୁଁ ଜାଣିଛି। ଆପଣ ଦେଶୀ ଛୁଆ, ଦେଶୀ ଘରୁ ବଢ଼ିଛନ୍ତି। ଆପଣଙ୍କ ଆକ୍ଟିଂରେ ପୁରା ଦେଶୀ ଦେଶୀ ବାସ୍ୟ ଲାଗେ, ଆମର ଯେମିତି ଘରୋଇ ହିରୋ ଭଳିଆ ଲାଗେ। ତ କାହିଁକି ବାବୁସାନ ଭାଇ ଏମିତି କରୁଛନ୍ତି, ଯାହା ପାଇଁ ଆମକୁ ଭାରି କଷ୍ଟ ଲାଗୁଛି ଆଉ ଯାହା ଫଳରେ ଆମେ ତୁମ ଫିଲ୍ମ ଦେଖିବା ପାଇଁ ବି ପସନ୍ଦ କରୁନୁ? ଏ କାଦ ଛିଟାଟା ଆମେ କେହି ଲଗେଇନୁ, ଆପଣ ନିଜେ ନିଜେ ଆପଣଙ୍କ ଚରିତ୍ରରେ କାଦ ଛିଟା ଲଗେଇଛନ୍ତି। ତ ଆପଣ କେମିତି ଲିଭେଇବେ ସେଟା ଆପଣ ଦେଖନ୍ତୁ, ଆଉ କେମିତି ଯୁବପିଢ଼ିକୁ ଭଲ ଶିକ୍ଷା ଦେବେ ଆଉ ଯୁବପିଢ଼ିକୁ ଭଲ ଭଲ କଥା କହିବେ। ବାସ୍, ମୋର ଏତିକି ଅନୁରୋଧ। ଆପଣମାନେ ବି ଟିକେ ମନେ ରଖିଥିବେ, ଇଏ ୟୁଟ୍ୟୁବରେ ନା ଆପଣ ଭାବିବେନି ଯେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ବନଉଛନ୍ତି, କେବଳ ଆପଣ ଦେଖୁଛନ୍ତି କି ଆପଣଙ୍କ ସାଙ୍ଗସାଥି ଦେଖୁଛନ୍ତି। ନାହିଁ, ଏଥିରେ ଭାବି ନିଅନ୍ତୁ ଆପଣଙ୍କର ବାପା ମା, ଭାଇ ଭଉଣୀ, ଆପଣଙ୍କର ପୁଅ, ଛୋଟ ଛୋଟ ପିଲା ଆପଣ ଭିଡ଼ିଓକୁ ଦେଖୁଛନ୍ତି। ଯଦି ଆପଣ ସେଥିରେ ଅଶ୍ଳୀଳ କଥା କହୁଛନ୍ତି, ତାହେଲେ ସେ ଛୋଟ ଛୋଟ ପିଲା ଉପରେ ବି ସେଇ ପ୍ରଭାବ ପକାଉଛି। ୟୁଟ୍ୟୁବର ଭାଇ ଭଉଣୀମାନଙ୍କୁ ବିନମ୍ର ଅନୁରୋଧ। ଆପଣମାନେ ଯେତେବେଳେ ଭିଡ଼ିଓ ବନାଉଛନ୍ତି, ଟିକେ slang language, dual meaning video ବନେଇବା ପୂର୍ବରୁ ଟିକେ ଭାବି ନିଅନ୍ତୁ, ଆପଣଙ୍କ ଭିଡ଼ିଓକୁ ଛୋଟ ଛୋଟ ପିଲାମାନେ ଦେଖୁଛନ୍ତି, ତାଙ୍କ ଉପରେ କି ପ୍ରଭାବ ପଡ଼ିବ ଆପଣଙ୍କ ଡୁଆଲ୍ ମିନିଂର ଭିଡ଼ିଓ। ଆପଣଙ୍କର ବାପା ମା' ବି ଦେଖୁଛନ୍ତି, ଭାଇ ଭଉଣୀ ବି ଦେଖୁଛନ୍ତି। ହୁଏତ ଆପଣଙ୍କର ବାପା ମା', ଭାଇ ଭଉଣୀ ସାଙ୍ଗ ହୋଇପାରନ୍ତି, ଆପଣ ଛୋଟ ଛୋଟ ପିଲା ଉପରେ ତା ପ୍ରଭାବ ପକାଇବ। ଆପଣମାନେ ଭିଡ଼ିଓ ବନେଇ ସାରିଲା ପରେ ଥରେ ଦୁଇ ଥର ଦେଖନ୍ତୁ ଆଉ ସେ ଭିଡ଼ିଓକୁ ଭଲ ଭାବରେ ବୁଝନ୍ତୁ ଯେ ଆପଣଙ୍କର ଭିଡ଼ିଓ ବନେଇବା ଠିକ୍ ଅଛି କି ଭୁଲ ଅଛି। ତ ଆପଣମାନେ ଏମିତି ଖୁସିରେ ରୁହନ୍ତୁ, ଭଲ ଭଲ ଭିଡ଼ିଓ ବନାନ୍ତୁ। ଆଉ ବାବୁସାନ ଭାଇ ଆମର ଦେଶୀ ଛୁଆ, ଦେଶୀ ହିରୋ, ଗାଁରୁ ଯାଇଛନ୍ତି ଏବଂ ସେ ଭଲ କଣ୍ଟେଣ୍ଟ ବି ବନାନ୍ତି। ବାବୁସାନ ଭାଇ, ଏମିତି କିଛି କରନି ଯେଉଁଥିପାଇଁ ଆମକୁ ଆପଣଙ୍କର ଛୋଟ ଛୋଟ ଭୁଲ ଆମକୁ ବହୁତ କଷ୍ଟ ଦେଉଛି। ବାବୁସାନ ଭାଇ, ଆପଣ ଏମିତି ଭଲ ଭଲ ଭିଡ଼ିଓ ବନାନ୍ତୁ, ଭଲ ଭଲ ଓଡ଼ିଶାକୁ ଭିଡ଼ିଓ ଦିଅନ୍ତୁ, ଯେ ପାଇଁ ଓଡ଼ିଶାର ନାମ ଆଗକୁ ଯାଉ। ହେଲେ ପାୱାର ମୁଭି ବନେଇଲେ, ବହୁତ ଭଲ ଲାଗିଲା ମୁଭି ଗୁଡ଼ା। ତ ଆପଣ ସେମିତି ଭିଡ଼ିଓ ବନାନ୍ତୁ ଆଉ ଏଇସବୁ କର୍ମରୁ ଆପଣ ବାହାରି ଯାଆନ୍ତୁ ଆଉ ଆପଣ ଖୁସିରେ ରହିବା ସହିତ ଆପଣଙ୍କ ପରିବାରକୁ ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ। ଏତିକି ରହିଲି, ଦେଖା ହେବ ନୂଆ ଟପିକ୍ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।